ନମସ୍କାର, ମୁଁ ଚନ୍ଦ୍ରାବତୀ ପାଣ୍ଡେ। ଆଜି ମ୍ୟାଲେରିଆ ଦିବସ ଅବସରରେ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଅଗଷ୍ଟ 20 ତାରିଖ, ମ୍ୟାଲେରିଆ ଦିବସ। ଉଦ୍ବେଗର କାରଣ, ଓଡ଼ିଶାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଏବଂ ତଜ୍ଜନିତ ମୃତ୍ୟୁହାର ସର୍ବଭାରତୀୟ ସ୍ତରରେ ପ୍ରଥମ। 2004 ସୁଦ୍ଧା ଓଡ଼ିଶାରେ 16,37,211 ଜଣ ମ୍ୟାଲେରିଆ ରୋଗରେ ପୀଡ଼ିତ ଥିବାବେଳେ 2008 ବେଳକୁ ଏହି ରୋଗ ଶତକଡ଼ା 9 ଭାଗ ଅଧିକ ବୃଦ୍ଧି ହୋଇଥିବା ଜଣାଯାଏ ଏବଂ ତନ୍ମଧ୍ୟରୁ 1293 ଜଣ ମୃତ୍ୟୁବରଣ କରିଥିଲେ। ଏହା ପ୍ରକୃତରେ ଚର୍ଚ୍ଚାର ବିଷୟ। ସବୁ କ୍ଷେତ୍ରରେ ପଛୁଆ କିନ୍ତୁ ରୋଗ କ୍ଷେତ୍ରରେ ଆଗୁଆ ଓଡ଼ିଶାରେ 40 ଭାଗ ପ୍ଲାଜମୋଡିୟମ୍ ଫାଲସି ଫୋରମ୍ ନାମକ ମାରାତ୍ମକ ଜାତୀୟ ମ୍ୟାଲେରିଆ ରୋଗରେ ପୀଡ଼ିତ। 1953 ମସିହାରୁ ଓଡ଼ିଶାରେ ଜାତୀୟ ମ୍ୟାଲେରିଆ ନିୟନ୍ତ୍ରଣ ଓ ନିରାକରଣ କାର୍ଯ୍ୟକ୍ରମ ପ୍ରଚଳିତ ହୋଇଥିଲେ ହେଁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଜାତୀୟ ମ୍ୟାଲେରିଆ କାର୍ଯ୍ୟକ୍ରମ ଭାବେ ନାମିତ ହେଲା। ଔଷଧ ବଣ୍ଟନ ତଥା ଜ୍ୱର ପାଇଁ ତୁରନ୍ତ ଔଷଧ ବଣ୍ଟନ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ। ତତ୍ସହିତ ରାସାୟନିକ ସାମଗ୍ରୀଯୁକ୍ତ ମଶାରୀ ଏବଂ ସହରାଞ୍ଚଳରେ ଆଣ୍ଟିଲାର୍ଭା ପଦକ୍ଷେପ ନିଆଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ଏହି କାର୍ଯ୍ୟକ୍ରମ ଯଥାଯଥ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ରୋଗୀ ସଂଖ୍ୟା କ୍ରମଶଃ ବଢ଼ୁଛି। ସେଦିନ ଥିଲା ଅଗଷ୍ଟ 20 ତାରିଖ, 1897 ମସିହା। ସାର୍ ରୋନାଲ୍ଡ ରସ୍ ମାଇ ଏନୋଫିଲିସ୍ ମଶା ପେଟରୁ ଏକ ପ୍ରକାର ଜୀବାଣୁ ବାହାର କଲେ, ଯାହାକୁ ଲାଭେରାନ୍ ପୂର୍ବରୁ ମ୍ୟାଲେରିଆ ରୋଗୀ ରକ୍ତରୁ ପାଇଥିଲେ। ବର୍ତ୍ତମାନ ଏହା ପ୍ଲାଜମୋଡିୟମ୍ ନାମରେ ପରିଚିତ। ତେଣୁ ଏହି ଐତିହାସିକ ଅଗଷ୍ଟ 20କୁ ରସ୍ ମ୍ୟାଲେରିଆ ଦିବସ ବୋଲି ଘୋଷଣା କଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ କହେ, ପୃଥିବୀର ଶତକଡ଼ା 20 ଭାଗ ଲୋକ ମ୍ୟାଲେରିଆ ଆକ୍ରାନ୍ତ। ପ୍ରତିବର୍ଷ 1 ମିଲିୟନ ଲୋକ ମ୍ୟାଲେରିଆରେ ମରନ୍ତି। ରୋଗୀର ମୁଣ୍ଡ ବ୍ୟଥା, ଦେହ ଦରଜ, ଗୋଡ଼ ହାତ ଦରଜ, ଭୋକ ହୁଏ ନାହିଁ, କମ୍ପ ହୁଏ, ଦେହରୁ ପ୍ରଚୁର ଝାଳ ବୋହେ। ରୋଗୀର ପ୍ଳୀହା ବୃଦ୍ଧି ଘଟେ। ରୋଗୀ ମୂର୍ଚ୍ଛା ଯାଏ ଓ ଚେତନା ହରାଇ ମୃତ୍ୟୁମୁଖରେ ପଡ଼େ। ତ ଆସନ୍ତୁ, ଆମେ ସମସ୍ତେ ସଚେତନ ହେବା, ସତର୍କ ରହିବା ଆଉ ମ୍ୟାଲେରିଆକୁ ଦୂରେଇ ଦେବା। ଧନ୍ୟବାଦ।